ସକାଳୁ ଆଜି ସୁନା ମାଉସୀ ଆସିକି ଘର ଧୋଇବା କାମରେ ଲାଗି ପଡ଼ିଥିଲେ। ଆଉ ମୁଁ ସେପଟେ ରୋଷେଇ ଘର ଧୋଇବାରେ ଲାଗିଗଲି। ହେଲେ ମୁଁ ରୋଷେଇ ଘରେ ଅଛି ନା ବିଲରେ କାମ କରୁଛି ବୁଝିପାରୁନି। ଦେଖୁନାହାନ୍ତି ମୋ ମୁହଁରୁ ଖାଲି ଝାଳ କେମିତି ବୋହି ଚାଲିଛି। ଆଉ ଏତେ ପରିଶ୍ରମ କରିସାରିବା ପରେ ଫଳ ବି ମିଳିଛି, ମାନେ ଆଜି ଘରେ ରୋଷେଇ ହେବନି, ବାହାରେ ଖାଇଦେଇକି ଆସିବୁ। ତ ଆମେ ଖାଇବା ପାଇଁ ଆସିକି ପହଞ୍ଚିଗଲୁ କାଫିଲ୍ସ ପ୍ଲାଜାରେ। ସେଠି ପହଞ୍ଚି ପ୍ରଥମେ ଭେଜ୍ ବିରିୟାନୀକୁ ମସରୁମ୍ ଚିଲି ଅର୍ଡ଼ର କରାଯାଇଥିଲା। ଏତିକି ଖାଇସାରିବା ପରେ ମୋ ଝିଅର ଫେଭରାଇଟ୍ କର୍ନ ଫ୍ରାଏଟେ ପୁଣି ଅର୍ଡ଼ର ହେଲା। ହେଲେ ମୁଁ ଖାଇଲି 99%, ମୋ ଝିଅ ଖାଇଲା 1%। ଏତିକି ଖାଇସାରିବା ପରେ ମାଉନର ବାବା ଗୋଟେ କୋଲ୍ଡ ଡ୍ରିଙ୍କ୍ସ ବି ଦେଇଥିଲେ। କୋଲ୍ଡ ଡ୍ରିଙ୍କ୍ସକୁ ଦେଖି ମୋ ଝିଅର ଅବସ୍ଥା କେମିତି ହେଉଛି ଟିକେ ଦେଖନ୍ତୁ। ତା ବିକଳିଆ ମୁହଁ ଦେଖି ତାକୁ ବି ଗୋଟେ ଢୋକ ପିଇବାକୁ ଦେଇଥିଲେ। ଏତିକି ପରେ ବି ପେଟର ଭୋକ ମରିନଥିଲା ଆଜ୍ଞା। ପୁଣି ଚାଉମିନକୁ ମଞ୍ଚୁରିଆନ୍ ଟିକେ ଅର୍ଡ଼ର କରିକି ଖିଆଯାଇଥିଲା। ସବୁ ଖିଆପିଆ ସାରି ଏଇ ମାଗଣା ମିଳୁଥିବା ଜିନିଷଟି ଉପରେ ଆଖି ପଡ଼ିଥିଲା। ତାକୁ ବି ଛଡ଼ା ଯାଇନଥିଲା। ମୋ ସହିତ ମୋ ଝିଅ ବି ତା ପାଟିରେ ପକାଇ ଦେଇଥିଲା। ଆଉ ତାପରେ ଆମେ ଯାଇଥିଲୁ ଚପଲ ଦୋକାନକୁ। ବାପ ଝିଅଙ୍କର 2ଟା ଚପଲ କିଣା ହେଲା। ଆଉ ମୋର ଖାଲି ବାଛିବାର ଦାୟିତ୍ୱ ଥିଲା। ଆସିଲା ବେଳକୁ ଘରକୁ ବାଟରେ ଏଇ ବ୍ରିଜ୍ଟା ପଡ଼େ। କେଉଁମାନେ ସବୁ ଏଇ ଢେଙ୍କାନାଳର ଏଇଟା କେଉଁ ବ୍ରିଜ୍ ଜାଣିଛନ୍ତି କମେଣ୍ଟ କରିକି କହିବେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।